ଯାଜପୁରର 135 ଜଣ ବରିଷ୍ଠ ନାଗରିକଙ୍କ ରାମେଶ୍ୱରମ ଯାତ୍ରା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସ୍ଥାନୀୟ ଗୌତମ ବୁଦ୍ଧ ସଂସ୍କୃତି ଭବନ ସମ୍ମୁଖରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀ ବସ୍ଗୁଡ଼ିକୁ ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଜିଲ୍ଲାର ବରିଷ୍ଠ ନାଗରିକମାନେ ଜାନୁଆରୀ 7ରୁ 12 ତାରିଖ ଅବଧି ମଧ୍ୟରେ ଦକ୍ଷିଣ ଭାରତର ମୁଦୁରାଇ ଏବଂ ରାମେଶ୍ୱରମ ତୀର୍ଥସ୍ଥଳ ପରିଦର୍ଶନ କରିବେ। ଆଜି ଯାତ୍ରା ଆରମ୍ଭ ପୂର୍ବରୁ ଅଭିଜ୍ଞ ଡାକ୍ତରମାନେ ତୀର୍ଥଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା। ଏହା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପୋଲିସ ମୁତୟନ ହୋଇଥିଲେ। ସ୍ୱତନ୍ତ୍ର ଭାବେ ନିୟୋଜିତ ଏସ୍କର୍ଟ ଅଧିକାରୀ ଯାତ୍ରୀମାନଙ୍କୁ ସହଯୋଗ କରିଥିଲେ। ଆଜି ଚାରୋଟି ବସ୍ ଯୋଗେ ଯାତ୍ରୀମାନେ ଯାଜପୁର ସହରରୁ ବାହାରି ବାଲେଶ୍ୱରରେ ପହଞ୍ଚିବେ ଏବଂ ସେଠାରେ ରାତ୍ରିଯାପନ କରିବେ। 7 ତାରିଖରେ ବାଲେଶ୍ୱର ରେଳ ଷ୍ଟେସନରୁ ଟ୍ରେନରେ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାତ୍ରା କରିବେ। ଏହି ଯୋଜନା ଅଧୀନରେ ମୋଟ 135 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକ, ପର୍ଯ୍ୟଟନ ଅଧିକାରୀ ଶ୍ରୀ ତାପସ ସାହୁ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଫକୀରମୋହନ ଟୁଡୁ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜଣ ତୀର୍ଥଯାତ୍ରୀ ଆମ ଗଲେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସ୍କିମ୍ରେ। ସେମାନେ ଯାଉଛନ୍ତି, ମଦୁରାଇ ଯାଉଛନ୍ତି। ଯାହା ପୂର୍ବରୁ ଅଯୋଧ୍ୟା ବି ଯାଉଛନ୍ତି। ଏଠି ବୟସ୍କ ସେମାନେ ଯାଇକି 4 ଦିନ, 4 ଦିନ ଯାଇକି ତାଙ୍କର 5 ଦିନ, 6 ଦିନରେ ଆସିକିରି ତାଙ୍କର ଏଇଟାକୁ ତାଙ୍କ ସହିତ ଏକ୍ସପିରିଏନ୍ସ, ସେମାନଙ୍କ ଆଗରୁ ଏକ୍ସପିରିଏନ୍ସ, ତାଙ୍କ ସହିତ ଏସ୍କର୍ଟ ଯାଇକି ଆଶା କରୁଛି ସମସ୍ତେ ଭଲ ତାଙ୍କର ଏକ୍ସପିରିଏନ୍ସ। କିଭଳି ଭାବରେ ଏହାକୁ ଚୟନ କରାଯାଉଛି, କେଉଁ ଆଧାରରେ? ଆମର ସେଇଟା ବୋଧେ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ କରାହେଇଥିଲା। ତାଙ୍କର ଫିଜିକାଲ୍ ଚେକଅପ୍ ହୋଇଥିଲା। ତାପରେ ହେଲା ପରେ ବର୍ତ୍ତମାନ ଯାଇକି ସେମାନଙ୍କର ବାଲେଶ୍ୱରରୁ ସେମାନେ ନେବେ, ଗାଡ଼ି ନେବେ। ତାପରେ ଯାଇକି ତାଙ୍କ ସହିତ ଏସ୍କର୍ଟ ଲୋକଙ୍କୁ ଦିଆହେଇଛି। ସେମାନଙ୍କ ସେଠି ଗୋଟେ କମ୍ପ୍ଲିକେସନ୍ ହେବ ସେଠି। ତାପରେ ତାଙ୍କର 2 ଦିନର ସେଠି ସେମାନେ 2 ଜଣଙ୍କର 2 ଦିନ ରହଣି ସେଠି ଅଛି। ରହିକି ସେମାନେ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଭାରତ ନ୍ୟୁଜ୍ ଓ ଯାଜପୁର ହାଇଲାଇଟ୍ସ।